জীবন র চলা বাটরে সম্পর্ক মিলিবে হজারে, জীবন র চলা বাটরে সম্পর্ক মিলিবে হজারে, কি দেইজীব ফুলর ফগুণ, কি দেইজীব লোহর শ্রাবণ, কি পুণি রহিজীব এই হৃদয়রে। সত্যি বন্ধু, সেই মানে সবুবলে আম হৃদয়রে থান্তি, জানন্তি কো মানে, যো মানে আমকে এমতি মিঠা মিঠা কথা কুহন্তি, মিঠা মিঠা গীত শুনান্তি, আমকে হজাই দিয়ন্তি সেই রাইজরে। হ বন্ধু, সেই সঙ্গীতর কথা, আজির অতিথিঙ্কর সময় হয়ে যাইছে, আম সহিত যোড়ি হয়েছেন ওড়িশার জড়ে জনাশুনা কণ্ঠশিল্পী, সঙ্গীত নির্দেশক পূর্ণচন্দ্র দাস। তাঙ্ক সহ কথা হবা, তাঙ্ক সঙ্গীত জীবন বিষয়ে অনেক কিছু কথা জাঁবা। পূর্ণ ভাই, স্বাগত করছু আপনার আমার কার্যক্রমকে। জয় জগন্নাথ। জয় জগন্নাথ, কেমতি অছন্তি? আপনাকে জয় জগন্নাথ এফএম রেডিওর রেনবোর অগণিত শ্রোতা মানুষ শুভ সকালের শুভেচ্ছা। আচ্ছা, আপনার মধ্যে সকালের শুভেচ্ছা। কেমতি অছন্তি কলে ভাই? সেমতি ভালো আছি। সে লকডাউন তো সমস্ত কি ভালো মন্দার হিসাব সব সমান করে দিয়েছি, তার ভিতরে বঞ্চিয়া পাই পড়ছি, আর সঙ্গীত সহিত বঞ্চিছু। নিহতি নিহতি, আপনার সঙ্গীত সহ বঞ্চিছন্তি, সমস্তে নিজ নিজের কর্ম জীবিকা কু নেই বঞ্চি রয়েছেন, আর সেই ঈশ্বর হি আমাকে সে বঞ্চিবার রাহা দেখাইছেন, আমাকে জন্ম দিয়েছেন, কর্ম দিয়েছেন, আর ওই সকালের সুন্দর মুহূর্ত সেই প্রভুঙ্কর নামর আরম্ভ করা আজ এই কার্যক্রম। গোটে সুন্দর গীত হয়ে যাও। দীপটিয়ে হই জ্বলুথিবি মুই, তোমার চরণ তলে, তোমার চরণ তলে জীবন আলোক জড়াই জড়াই, জীবন আলোক জড়াই জড়াই নিশিজীবি অন্তরালে, তোমার চরণ তলে, তোমার চরণ তলে। অতি সুন্দর, অতি ভাবর ভজনটি পুরা হজাই দেলে, সেই ভাবরে সমস্ত ভিজাই দেলে। পূর্ণ ভাই, এ সঙ্গীতর যাত্রা কেবেঠু আরম্ভ হলা, কেবেঠু ভাল পাই বসিলে সঙ্গীতকে? সঙ্গীতর যাত্রা পিলাবেলু গোটে থাকে সৌক, যেমতি গাঁরে ভজন সমারোহ হুয়ে কেমতি যে কাই গাইবি, আচ্ছা কেমতি গাইবি, কেতে সুন্দর সুন্দর লেখা, সেতবেলে লেখাকে বেশি প্রাধান্য দেওয়া যাচ্ছিল, আচ্ছা লেখা মানে লেখার মনকু ছুয়ে, লুচি লুচি কবিতা লেখে, লুচি লুচি গীত লেখে, পুরো চিনি ফোপাড়ি দিয়ে, আচ্ছা এমতি যেতবেলে মু পিলাবেলে দেখিলি এইসব মানে আম অঞ্চলর যে কলাকার মানে অনেক ভাগবত টুঙ্গি হো বা পল্লী গীত হো, সেত ঘুমরা নাচ আসুলা, আচ্ছা সেতবে রাধাকৃষ্ণকর গোটে জীবন কথা বা প্রেম কথা সেই গীত মাধ্যমে লোকলোচন কু আসুলে, লোক কলা মাধ্যমে তার ভিতরে অনুপ্রাণিত হলি, আউ ইচ্ছা হল যে গীত গাইবা পাই। আচ্ছা, তথাপি গীত সঙ্গীতর যাত্রা বোধে 92 পাখাপাখর আসিছি, পিলাদিন গাইছি, এমনি অনেক প্রোগ্রাম গাইছি, স্কুলে গাইছি, কিন্তু এমিতি টিকে পদ্ধতি ভিতরে 92 রে। আচ্ছা আচ্ছা, ঘরে কে গীত গাঁতি, কাহার মানে কাহার প্রভাব রহিতলা আপনক উপরে? ঘরে মু শুনিছিলি আমার জেজে বাপার টিকে টিকে খোল বাজাতি বলি, আচ্ছা মু তো কেবে দেখিনি, সে তো মু সেতবেল কো ওল্ডেজ তাঙ্কর হই যাইতলা, কিন্তু সে গীত শুনতি, মু যা দেখে গায়ে মু পাখরে বসি শুনতি, ভাবর গীত গাইলে তাঙ্ক আখি চল চল হই যায়, তো বহুত বড়িয়া আসি কি আউসি দিয়ন্তি, সেই যে প্রভাবটা মো উপরে সবলে থাকে, যে জেজে জেজেমা ଙ୍କର ପ୍ରଭାବଟା ମୋ ଉପରେ ଥାଏ, ମୁଁ ପ୍ରତିଟି ଯେତେବେଳେ ଗୀତ ମୁଁ ସେତେବେଳେ ଲେଖା ବା ସ୍ୱର କରେ ବା ବସିକି ଗୀତ ଗାଏ, ଆମ ଜେଜେ ମତେ ବହୁତ କୋପରେଟ୍ କରିଛନ୍ତି। ଆଚ୍ଛା, ତା ସହିତ ମାନେ ପରିବାର ସହିତ ଗାଁର ପରିବେଶ ବି ଆହୁରି ପ୍ରଭାବ ପକେଇଛି ଆପଣଙ୍କ ଜୀବନରେ? ନିଶ୍ଚିତ ନିଶ୍ଚିତ। ଆଚ୍ଛା, ଘର ଆପଣଙ୍କର କୋଉଠି, ପରିବାର କିଏ ସବୁ ରୁହନ୍ତି, ସେ ବିଷୟରେ ଟିକେ କହିବେ ଆମ ଶ୍ରୋତାବନ୍ଧୁ ମାନଙ୍କୁ?
ଘର ଆମର ଆଠଗଡ଼ ସବଡିଭିଜନ ତିଗିରିଆ, ବ୍ଲକ ତିଗିରିଆରେ, ନିଜିଗଡ଼ ତିଗିରିଆ, ଛୋଟିଆ ଗଡ଼ଜାତ ଏରିଆଟିଏ। ଆଚ୍ଛା। ଘରେ ଆମର ବାପା ମା ଭାଇ ଭଉଣୀ ମାନେ ସମସ୍ତେ ମ୍ୟାରେଜ ତାଙ୍କ ସବୁ ହେଇସାରିଲାଣି, ଆଉ ମୋର ଗୋଟେ ଛୋଟ ପୁଅଟିଏ ଫୋର୍ଥ କ୍ଲାସରେ ପଢୁଛି। ଆଚ୍ଛା। ଏମିତି ଅଛୁ। ଆଚ୍ଛା, ସେ ଗୀତ ଗାଉଛି ନା ନାଇଁ? କିନ୍ତୁ ଛୋଟ ପିଲା ଯେହେତୁ ତାକୁ ଏସବୁ ଦିଗରେ ଦେଇନି ସମୟ, ସେ ଯେତେବେଳେ ଆସିବ, ସେ ସ୍ଥିର ହବ, ସେତେବେଳେ ଗାଇବ ନିଶ୍ଚିତ ଭାବରେ। ନିହାତି ନିହାତି। ଆଚ୍ଛା, ଆପଣ ବି ପିଲା ଥିଲେ, ପିଲା ଦିନରୁ ଗୀତ ଗାଉଥିଲେ। ଆଚ୍ଛା, ସେ ସମୟରେ କାହାର ପ୍ରଭାବ ଆପଣଙ୍କ ଉପରେ ବେଶୀ ପଡ଼ିଥିଲା, ମାନେ କୋଉ କଣ୍ଠଶିଳ୍ପୀକୁ ଆପଣ ନକଲ କରୁଥିଲେ, ତାଙ୍କର ଗୀତକୁ ଅଧିକ ଗୁଣ ଗୁଣୁଥିଲେ ପିଲାଦିନରୁ? ପିଲାଦିନରୁ ମତେ ଭିକାରି ବଳଙ୍କ ଗୀତ ବହୁତ ଭଲ ଲାଗେ। ଆଚ୍ଛା। ଭିକାରି ବଳଙ୍କ ଗୀତ ସହିତ ଗୀତ ଭିତରେ ଯୋଉ ଶବ୍ଦ 60-20 ବର୍ଷ ତୁମର, ଏମିତି ଅନେକ ଗୀତ ରହିଛି ଯୋଉଟା ଆସ୍ତେ ଆସ୍ତେ ଲୋକଲୋଚନକୁ ଆସୁଛି। ଆଜିକାଲି ତ ଗୀତର ଭଜନ ମାନ ସବୁ ମାନେ ଶବ୍ଦ ଆଉ ନାହିଁ, ଯେମିତି ଅଲ୍ ଇଣ୍ଡିଆ ରେଡିଓ କଥା ମୁଁ କହିବି, ଏଇଠି ସିଏ ସଙ୍ଗୀତର ସିଏ ହଉଛି କଳାକାର, କଳାକାର ମାନଙ୍କର ଶ୍ରୀମନ୍ଦିର। ନିହାତି ନିହାତି। ଯେଉଁଠି ଜଣେ କଳାକାର ଆତ୍ମତୃପ୍ତି ପାଏ ସେଇଠି, ଭରପୁର ଆତ୍ମତୃପ୍ତି ପାଏ ରେଡିଓରେ। ଯୋଉ କଳାକାର ଟି ରେଡିଓକୁ ଗୋଟେ ଥର ଯାଇଛି, ଗୋଟିଏ ଥର ଗୀତ ପରଫର୍ମ କରିଛି, ଗାଇଛି, ଆଉ ଲେଖିବାର ସୁଯୋଗ ପାଇଛି, ସ୍ୱର କରିବାର ସୁଯୋଗ ପାଇଛି, ଧନ୍ୟ। ନିହାତି ନିହାତି। ମୁଁ ତ ରେଡିଓ ବିଷୟରେ ଭକ୍ତି ନୈବେଦ୍ୟ ବାଢି ଦେଲା ପରି ମନେ ହୁଏ। ମୁଁ ତ ନିହାତି ଭାବରେ ରେଡିଓ ବିଷୟରେ କଥା ହେବି ଆପଣଙ୍କ ସହିତ, କିନ୍ତୁ ଯେହେତୁ ଆପଣ ପିଲାଟ ଦିନରୁ ଓଡ଼ିଶାର ଭଜନ ସମ୍ରାଟ ଭିକାରି ବଳଙ୍କ ଗୀତକୁ ଗାଉଥିଲେ, ନିହାତି ଦୀପଦ ତାଙ୍କର ଯେକୌଣସି ଗୀତ ଦୀପଦ ଶୁଣିବାକୁ ଆମେ ଚାହିଁବୁ। ଦୀପଦ ହେଇଯାଉ। ମିଛ ଦୁନିଆରେ ଗୋଟିଏ, ମିଛ ଦୁନିଆରେ ଗୋଟିଏ ଜଗନ୍ନାଥ, ଓ ଜଗନ୍ନାଥ ତାରି ପାରେ ସେ ମାରି ପାରେ ସେ ଗୋଟିଏ ହାତ ଜଗନ୍ନାଥ, ସେ ମୋ ଜଗନ୍ନାଥ। ବା ଜଗନ୍ନାଥ, ସେ ମୋ ଜଗନ୍ନାଥ। ନିହାତି ଭାବରେ ଆମ ସମସ୍ତଙ୍କର ସେ କାଳିଆ ଠାକୁର, କାଳିଆ ସାନ୍ତ। ଆଚ୍ଛା, ଯେବେ ପୁରୀ ଯାଆନ୍ତି କେମିତି ଲାଗେ ମହାପ୍ରଭୁଙ୍କୁ ଦେଖିଲା ପରେ, ସେ ଅନୁଭୂତି ଟିକେ ବଖାଣିବେ ମୋ ସମସ୍ତଙ୍କ ପାଖରେ? ଜଗନ୍ନାଥ କେତେ ବଡ କଥା ଥାଏ, ଆଜି ସକାଳୁ ସକାଳୁ ଅଭିରାମ ପଚାରୁଛନ୍ତି, ମୁଁ ମାନେ ଭାବ ବି ଓଳେଇ ଯାଉଛି, ପୁରୀ ଯାଏ କିନ୍ତୁ ଠାକୁରଙ୍କୁ କିଛି କହେନି, ମୁଣ୍ଡିଆ ମାରିବା ବି ଭୁଲି ଯାଏ। ଜଗନ୍ନାଥ ଆଖିରେ ଲୁହ ଛଳ ଛଳ ଆଖିରେ, କିଛି ମାଗିବାର ନଥାଏ, କିଛି ସେ କିଛି ଦେଲା ଭଳିଆ ନଥାଏ, କିନ୍ତୁ କାହିଁକି ଦେଖିଲେ ସେ ଚକାଚକା ଆଖି ଦିଟା ଆଖିରେ ଲୁହ ଝରିଯାଏ, ପୁଣି ପଳେଇ ଆସେ ଅରୁଣ ସମୟ ମନେ ପଡେ, ଆରେ ଠାକୁରଙ୍କୁ ତ ମୁଣ୍ଡିଆ ମାରିଲେନି, କିଛି ତ କହିଲେନି, ହଉ ଠାକୁର ଜାଣିଛନ୍ତି ମନ କଥା, ସବୁବେଳେ ତ ଡାକୁଛି, କେବଳ ଦର୍ଶନ ପାଇଁ ଯାଇଛି ନା ସେଠିକି, କେବଳ ଦର୍ଶନ ସାର୍ଥକ ପାଇଁ ମୁଁ ଯାଇଛି, ମାନେ ଏମିତି ଅନେକ କଥା। ପୁରୀର ଠାକୁରଙ୍କୁ ଦେଖିଲେ କାହିଁକି ଅନାୟାସ ଭିତରେ ଆଖିରୁ ଲୁହ ଧରିଯାଏ, ସେଠିକି କେଉଁ ଜନ୍ମର ସମ୍ପର୍କ ତାଙ୍କ ସାଥିରେ ରହିଯାଇଛି, ଯଦି ଜୀବ ପରମାତ୍ମାଙ୍କୁ ଦେଖିଲେ ଧରିଯାଏ, ସେଇଭଳିଆ ଅନୁଭବ ହୁଏ ମନ୍ଦିର ଭିତରେ ମତେ। ନିହାତି, ଏକଦମ ଠିକ କଥା, ସିଏ ହେଉଛନ୍ତି ଅନ୍ତର୍ଯ୍ୟାମୀ, ସେ ତ ସବୁ କଥା ବୁଝନ୍ତି ଜାଣନ୍ତି, ଆଉ ତାଙ୍କ ଆଖିକୁ ଥରେ ଚାହିଁଦେଲା ପରେ ମଣିଷ ସବୁକିଛି ଭୁଲିଯାଏ, ସେଇ ଭିତରେ ସେ ରହିଯାଏ, ସତ କଥା। ଆଚ୍ଛା, ଆପଣ ଯୋଉ କହୁଥିଲେ ରେଡିଓ କଥା, କେତେ ଭଲ ପାଆନ୍ତି ରେଡିଓକୁ ଟିକେ କହିବେ? ବହୁତ ଭଲ ପାଏ। ଆଚ୍ଛା, ବହୁତ ଭଲ ପାଏ ରେଡିଓ ଶୁଣିବା ସେତେବେଳେ, ଆଜିକାଲି ସେତେବେଳେ ଟେପ୍ ରେକର୍ଡର ଆଉ ରେଡିଓ, ଟିଭିର ସେତେବେଳେ ଆମ ଛୁଆବେଳେ ଟିଭିର ସେତେ ମାନେ ପ୍ରଚାର ପ୍ରସାର ନଥିଲା, ଗାଁ ଗହଳିରେ ଗୋଟେ ଦିଟା ଥିଲା, କିନ୍ତୁ ରେଡିଓ ସମସ୍ତେ ଶୁଣନ୍ତି, ଗୀତ ଗୀତିକା ହଉ, ରାତିରେ ଯୋଉ ପ୍ରୋଗ୍ରାମ ଦିଏ, ଅନେକ ଗୀତ ପଲ୍ଲୀ ଗୀତଠୁ ଆରମ୍ଭ କରି ବହୁତ ଗୀତ ରେଡିଓ ମାଧ୍ୟମରେ ଲୋକଙ୍କ ପାଖକୁ ଆସେ, ଏବଂ ରେଡିଓ ଶୁଣିବା ଗୋଟେ ନିଶା ପିଲାଦିନେ ଥାଏ, ଖୁଦୁରୁକୁଣିଆ ହେଲା, ସମସ୍ତେ ଗାଁ ଗହଳିରେ ରେଡିଓଟି ଲଗେଇକି ସମସ୍ତେ ବସିକି
ତୋପୁଇ କଥା ଶୁଣିବେ, ଶୁଣନ୍ତି, ଲକ୍ଷ୍ମୀପୁରାଣ କଥା ଶୁଣିବେ, ମାନେ ଏଇ ପରମ୍ପରାଟା ଆସ୍ତେ ଆସ୍ତେ ମୁଁ ଭାବେ ବେଳେବେଳେ ଏ ରେଡିଓ ହିଁ ଏଇ ସୃଷ୍ଟି କରିଛି, ଏ ସଙ୍ଗୀତ ମାନେ ସଙ୍ଗୀତକୁ ଭଲ ପାଇବା, ପ୍ରତିଟି ମଣିଷକୁ ଭଲ ପାଇବା ରେଡିଓ ସୃଷ୍ଟି କରିଛି। ନିହାତି ନିହାତି, ନାଟକ ପାଲା ଦାସକାଠିଆ କେତେ ଜିନିଷ ଆମେ ସେଥିରୁ ଶୁଣୁ, କେତେ କଥା ଆମେ ଜାଣୁ। ଆଉ ଆପଣ ବି ଏଇ ରେଡିଓରେ ଗୀତ ଗାଇଛନ୍ତି, ଆଉ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଯୁବବାଣୀରୁ। ଆଉ ମୁଁ ଯେତେବେଳେ ଯୁବବାଣୀରେ କାମ କରୁଥିଲି ଆପଣ ସହିତ ଦେଖିଛି, ଆପଣ ବହୁତ ଗୀତ ଗାଇଛନ୍ତି, ବହୁତ ସ୍ୱର ବି କରିଛନ୍ତି। ତେବେ ଏଇ ଯାତ୍ରା କିଭଳି ଆରମ୍ଭ ହୋଇଥିଲା, ଆପଣଙ୍କର କ'ଣ ଗୀତ ରହିଥିଲା ପ୍ରଥମ ଗୀତ, ଟିକେ ଯଦି ଗୁଣୁଗୁଣାତେ କୁହନ୍ତେ ବହୁତ ଭଲ ଲାଗନ୍ତା। 2003 ମସିହାରେ ମୁଁ ଯୁବବାଣୀ ପାସ୍ କରିଥିଲି। ଆଚ୍ଛା, ଜୀବବାଣୀ ପାସ୍ କରିଥିଲି ଏବଂ ମୋତେ ସୋଲୋ ପ୍ରୋଗ୍ରାମ ମିଳିଥିଲା, ମୁଁ ସେ ଗୀତ ଗାଇଥିଲି, ସମସ୍ତଙ୍କୁ ବି କହିଥିଲି ମୋର ଆଜି ଜୀବବାଣୀରେ ଗୀତ ଦବ, ଗାଇକି ଆସିଲା ପରେ ଗାଁରେ ସମସ୍ତଙ୍କୁ ବୁଲି ବୁଲି କହିଥିଲି ଆଉ ଯେ ମୋର ଗୀତ ଆଜି ଦବ ଟିକେ ଶୁଣିବ, ଏବଂ ସମସ୍ତେ ଆଗ୍ରହ କରିକି ଶୁଣିଥିଲେ ଏବଂ ମୋତେ ବହୁତ ଭଲ ପାଇବା ଆଶୀର୍ବାଦ ଦେଇଥିଲେ। ସେ ଗୀତରୁ ଗୋଟେ ପଦ ଗାଉଛି ମୁଁ, ଯଦି ଭୁଲି ପିଲା କାହିଁକି ହେତେ ଶିଖେଇଲ ମତେ ପ୍ରେମ, ଯଦି ଭୁଲିବାର ଥିଲା କାହିଁକି ହେତେ ଶିଖେଇଲ ମତେ ପ୍ରେମ, ତମେ ଭାଙ୍ଗି ଦେଲ ମନ ଭାଙ୍ଗି ଦେଲ, ତମେ ଜାଳି ଦେଲ ମନ ଜାଳି ଦେଲ, ତଥାପି କାହିଁକି ମନ ବୁଝେନି ନୀତି ଖୋଜେ ତୁମ ପ୍ରେମ, ତୁମ ପ୍ରେମ ତୁମ ପ୍ରେମ, ଯଦି ଭୁଲିବାର ଥିଲା କାହିଁକି ଏତେ ଶିଖେଇଲ ମତେ ପ୍ରେମ। ଆଚ୍ଛା ଆଚ୍ଛା, ତାମାନେ ପ୍ରେମ ଶିଖିଛନ୍ତି ଆପଣ, ପ୍ରେମ କରିଛନ୍ତି ନିହାତି। ଆଚ୍ଛା ପୂର୍ଣ୍ଣ ଭାଇ, ଯୋଉଦିନ ଆପଣ ଆକାଶବାଣୀ ଗେଟ୍ରେ ଏଣ୍ଟ୍ରି କଲେ ଆଉ ଯେତେବେଳେ ରେଡିଓରେ ଆପଣଙ୍କର ପ୍ରଥମ ଗୀତ ଶୁଣିଲେ, କେମିତି ଲାଗୁଥିଲା କହିଲେ? ସ୍ୱର୍ଗଟା ହାତରେ ଧରିଲା ଭଳି ଲାଗୁଥିଲା। ଆଚ୍ଛା, ଲାଗୁଥିଲା ଏବଂ ସେ ଖୁସିଟା ଅବର୍ଣ୍ଣନୀୟ, ସେ ଖୁସିଟା କେବଳ ଯୋଉଦିନ ବର୍ଣ୍ଣନା କରିଦେବି ସେଦିନ ମୁଁ ତା ଆଗକୁ କିଛି ନ କରିପାରେ, ମନ ଭିତରେ ଏତେ ଭାବନା ଅଛି। ନିହାତି ନିହାତି, ଯୋଉମାନେ ଅଙ୍ଗେ ଲିଭିଥିବେ ସେମାନେ ବୁଝିପାରୁଥିବେ ପ୍ରକୃତରେ କେତେ ଆନନ୍ଦ କେତେ ଖୁସି। ଆଚ୍ଛା ଆଚ୍ଛା, ସଙ୍ଗୀତର ଶିକ୍ଷା ନେଇଛନ୍ତି ନା ନାଇଁ? ନେଇଛି, ମୁଁ ଶିକ୍ଷା ନେଇଛି ତିହିରିଆରେ, ଗୋଟେ ଜ୍ୟୋତ୍ସ୍ନା କଳା ନିକେତନ ଅନୁଷ୍ଠାନ ଥିଲା, ମୋର ଗୁରୁ ଶୈଳେନ୍ଦ୍ର ପାତ୍ର। ଆଚ୍ଛା, ସେ ଶିଖଉଥିଲେ ଏବଂ ମୁଁ ତା ବିଶାରଦ କମ୍ପ୍ଲିଟ କରିଛି, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଆଜି ଭିତରେ ଚାଲିଛି। ଠିକ କଥା, ଚାଲିଛି ପିଲାଟି ଦିନରୁ ଆପଣଙ୍କର ଯାତ୍ରା, ସଙ୍ଗୀତର ଯାତ୍ରା। ଫାଷ୍ଟ ଗୀତ ଲେଖୁଥିଲେ, କାଗଜ ଚିରୁଥିଲେ, ତାପରେ ଗୀତ ଗାଇଲେ, ଆଉ ସଙ୍ଗୀତ ନିର୍ଦ୍ଦେଶନା, ଇଏ ଗୋଟିଏ ଭିନ୍ନ କଥା। କେମିତି ସ୍ୱର କରିବା ପାଇଁ କାହିଁକି ଇଚ୍ଛା କଲେ, ସେ ଭାବନା କେମିତି ଆସିଲା, ସେ ଶବ୍ଦ କେମିତି ସୃଷ୍ଟି ହେଲା, ସେ ସ୍ୱର କେମିତି ସୃଷ୍ଟି ହେଲା, ସେ ବିଷୟରେ ଟିକେ କହିବେ। ସ୍ୱର ତ ମୁଁ ଯେତେବେଳେ ଗୀତ ଲେଖେ ତାର ଗୋଟେ ଗୋଟେ ସୋମଟ ଗୋଟେ ସୁର ପଳେଇ ଆସେ, ସେଇ ସୁରଟାକୁ ମୁଁ ଯେତେବେଳେ ଆସେ ସଜେଇବା ପାଇଁ ଚେଷ୍ଟା କରେ, ସଜେଇଲା ପରେ ଗୀତଟିଏ ହେଲା। ମୋର ଗୁରୁ ଥିଲେ ସ୍କୁଲରେ, ଜଣେ ଶିକ୍ଷକ ଥିଲେ ସୁଧାଂଶୁ ମୋହନ ମହାନ୍ତି, ସେ ବହୁତ ଗୀତ ଗାଇବା ପାଇଁ ମତେ ପ୍ରେରଣା ଦେଇଥିଲେ, ଗୀତ ତାଙ୍କର ଲେଖନ୍ତି, ଦେଶାତ୍ମକ ଗୀତ ଲେଖନ୍ତି ଏବଂ ମତେ ଶିଖନ୍ତି ସବୁ ପ୍ରୋଗ୍ରାମ ଗାଇବା ପାଇଁ, ଏବଂ ମୁଁ ସୁର ତାକୁ କରେ, ତାକୁ ଯୋଉଠି ପେପର ସୋର୍ଟ କରିକି ତାକୁ ସୁର ଫୁର କରେ, ଆଉ ସିଏ ବି ତାକୁ ସଜାଡି ଦିଅନ୍ତି, ଗୀତ ସୋର୍ କୋଉଠି ହେଲା କୋଉଠି ଭାଙ୍ଗିଗଲା, ଗୀତର ଶିକ୍ଷା ନଥିଲା ସିଏ ସଜାଡି ଦିଅନ୍ତି, ମୁଁ ସେ ଗୀତକୁ ଗାଏ। ଗାଇଲା ପରେ ବି ନିଶ୍ଚିତ ଭାବରେ ମୁଁ ପାଇଛି ଫାର୍ଷ୍ଟ ସେକେଣ୍ଡ ଭିତରେ ନିଶ୍ଚିତ ଭାବରେ ଥିବି ଯୋଉଠି କମ୍ପିଟିସନ ଥିବ, ତାପରେ ସାର୍ଙ୍କର ଭଲ ପାଇବା ଆଶୀର୍ବାଦ ସେଇ ସ୍କୁଲ ଜୀବନରୁ ମତେ ମିଳିଥିଲା, ସେ ସ୍କୁଲ ଜୀବନରୁ ଆସ୍ତେ ଆସ୍ତେ ତାଙ୍କର ଗୀତକୁ ସ୍ୱର କରିବା, ଆସ୍ତେ ଆସ୍ତେ ନିଜର ସ୍ୱର କରିବା, ଏମିତି ହଉ ଗୋଟେ ଧାରାରେ ସେ ପଡିଗଲା। ଆଚ୍ଛା, ଯାହାଫଳରେ କି ଆଜି ମୁଁ ସଙ୍ଗୀତ ନିର୍ଦ୍ଦେଶକ ବୋଲି କହିନି, ଗୀତ ଏମିତି ସ୍ୱର କରୁଛି, ସଙ୍ଗୀତ ନିର୍ଦ୍ଦେଶ ସଙ୍ଗୀତ ହଉଛି ଗୋଟେ ସମୁଦ୍ରର କଥା, କେବଳ ଆମେ କେବଳ ଢେଉ ଗଣିବା କଥା ଆଉ କିଛି ନାହିଁ। କିନ୍ତୁ ଗୋଟେ କଳାକାର,
ବହୁତ ଭଲ ପାଏ ଯେତେବେଳେ ସେ ଷ୍ଟେଜ୍ରେ ତାର ପରଫର୍ମ କରେ, ଲୋକମାନେ ତାକୁ ଦେଖନ୍ତି, ଦର୍ଶକ ଦେଖନ୍ତି, ତାଳି ଟିକେ ମାରନ୍ତି। ଆଉ ଆପଣ ବି ଅନେକ ଷ୍ଟେଜ୍ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଶା ଓଡ଼ିଶା ବାହାରେ ବି କରିଛନ୍ତି, ତେବେ କେତେ ଆନନ୍ଦ ଥାଏ, କେତେ ଭଲ ଲାଗେ ଆପଣଙ୍କୁ ଯେତେବେଳେ ଆପଣ ଷ୍ଟେଜ୍ରେ ପରଫର୍ମ କରନ୍ତି, ସେ ଅନୁଭୂତି ଟିକେ କହିବେ। ବହୁତ ଆନନ୍ଦ ଲାଗେ, ଯୋଉଠି ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଭାବର ଆଦାନ ପ୍ରଦାନ ହୁଏ, ସେଠି ଅପୂର୍ବ ଲାଗେ। ସେ ସମୟଟା ସତରେ ଦୁର୍ଲଭ ସମୟ, ସେ ସମୟ ଦେଖିବେ। ବହୁତ ଶ୍ରୋତାଙ୍କ ଭିତରେ କିଏ ତାଳି ମାରୁଥିବ, ଭାବର ଗୀତ ପାଇଲେ ବୁଢା ବୁଢୀ ଲୋକ ଦେଖିବେ, ଟିକେ ଓଲ୍ଡ ଏଜ୍ ର ଲୋକ, ତାଙ୍କ ଆଖିରୁ ଲୁହ ସରି ଯାଉଥିବ। ଏଇ ଜିନିଷ ଏଇଟା ଏତେ ସୁନ୍ଦର ଜିନିଷ, ଏଟା ସଙ୍ଗୀତ ଆଉ ତ କିଛି ଦରକାର ନାହିଁ, ଭୋକ ସୋସାଇଟି ମଣିଷ ଭୁଲି ଯାଏ, ଆଉ କଣ ପାଇବ। ଜଣଙ୍କ ମନକୁ ଜଣେ ଆଖିରୁ କାନ୍ଦି ପକେଇଲା। ମୁଁ ଏଇନୁ ଅଭିରାମଙ୍କର ଗୋଟେ ଗୀତ ମୁଁ ଏବେ ଶୁଣୁଥିଲି, ଝୁମକୁ ଝୁମାନା ଗୀତ ଶୁଣୁଥିଲି, ବହୁତ ଭଲ ଲାଗିଲା ମତେ, ବହୁତ ଭଲ ଲାଗିଲା। ଯାହା ହଉ ମାନେ ସଙ୍ଗୀତଟା ମୁଁ ସେତେବେଳେ ଶ୍ରୋତା ହେଇକି ଶୁଣୁଥିଲି, ମୁଁ ଗୀତିକାର ନୁହଁ କି କଣ୍ଠଶିଳ୍ପୀ ନୁହଁ କି ସଙ୍ଗୀତ ନିର୍ଦ୍ଦେଶକ ନୁହଁ, ମୁଁ ଶୁଣୁଥିଲି ଯେ କେତେ ସୁନ୍ଦର ଭାବରେ ସ୍ୱର, କେତେ ସୁନ୍ଦର ଶବ୍ଦ ସଂଯୋଜନା ସେଥିରେ ହେଇଛି। ଲାଷ୍ଟ ରୁମକୁ ଝୁମାନା ନିଶ୍ଚିତ ଭାବେ ଅଭିରାମଙ୍କୁ କହିବି, ସାନା ଭାଇ କହିବି, ସେଇଟା ତ ମୁଁ ଟିକେ ମାନେ ପ୍ରଭାବ ପଡିଲା ମୋ ଲାଇଫରେ, ମତେ ବହୁତ ଖୁସି ଲାଗିଲା। ମୁଁ ବି କହିବି ଭାଇ ପାଇଁ, ଭାଇକି ନିଶ୍ଚିତ ଭାବରେ। ଆଉ ଏଇଟା ବହୁତ ଖୁସି ଲାଗେ, ଯେହେତୁ ସଙ୍ଗୀତକୁ ଭଲ ପାଇବା ତାର ଟେଷ୍ଟ ହଉଛି ଅଲଗା ପ୍ରକାର, ତେଣୁକରି ଲୋକମାନଙ୍କର ଭଲ ପାଇବା ପ୍ରୋଗ୍ରାମ ଟିକେ ସରିଲା ପରେ ଆପଣମାନଙ୍କୁ ସ୍ନେହ ସଦିଚ୍ଛା ଭଲ ପାଇବା ଏତେ ମାତ୍ରାରେ ଯୋଗେଇ ଦେବେ। ଆପଣ ଗୋଟେ ଗୋଟେ ରାତିରେ ପ୍ରୋଗ୍ରାମ କଲା ପରେ ଯୋଉଠି ଟିକେ ସ୍ନେହ ସମ୍ପର୍କ ଭଲ ପାଇବା ସେ ଟିକେ ଆଖିରେ ଲାଗେ। ଆଚ୍ଛା ଆଚ୍ଛା ଭାଇ, ସଙ୍ଗୀତ ତ ନିଶା ଆମେ ଜାଣିଛୁ, ଆଚ୍ଛା ସଙ୍ଗୀତ ବି ପେସା ନା ଆଉ କିଛି କଣ କରୁଛନ୍ତି ବଞ୍ଚିବା ପାଇଁ? ଏମିତି ଲକଡାଉନ ଭିତରେ ଗୋଟେ ଡିଏମ୍ ଷ୍ଟୁଡିଓ କରିଛି ମୁଁ, ଡିଏମ୍ ଷ୍ଟୁଡିଓ କରିଛି, ତା ଦେହରେ ଗୀତ ରେକର୍ଡ କରୁଛି, ସୁଟିଂ କରିକି ଛାଡୁଛି। ଗୋଟେ ଚ୍ୟାନେଲ କରିଛି ୟୁଟ୍ୟୁବ ଚ୍ୟାନେଲ, ଡିଏମ୍ ମ୍ୟୁଜିକ ବଣମଲ୍ଲୀର ଆଚର, ସେଠି ଅଞ୍ଚଳରେ ଯେତେ ସବୁ ବଣମଲ୍ଲୀ ଅଛନ୍ତି ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଏ ଗାଇବା ପାଇଁ, ଶିଖେଇ ଦିଆଯିବ ଗାଇବା ପାଇଁ, ପରଫର୍ମ କରିବା ପାଇଁ ସୁବିଧା ଦିଆଯାଏ। ଯେହେତୁ ଆମେ ଏତେ ଏତେ ବାଟରେ ଏତେ ପରିଶ୍ରମ କରୁଛୁ, ତାହେଲେ ଆମ ଅଞ୍ଚଳର ପିଲାମାନେ କାହିଁକି ନ ଗାଇବେ, କାହିଁକି ନ କରିବେ? ଆମେ ମାନେ ତ ସେଥିରେ ମାନେ ବର୍ତ୍ତମାନ ମୁଖ୍ୟରେ ଅଛେ ନା, ସେଥିପାଇଁ କିଛି କରିବା ପାଇଁ ଆମ ଅଞ୍ଚଳ ପାଇଁ ପଡିବ। ତେଣୁକରି ମୁଁ ଡିଏମ୍ ଷ୍ଟୁଡିଓଟି କରିଛି, ତାପରେ ମୁଁ ତହସିଲରେ ବି ସବ୍ ରେଜିଷ୍ଟ୍ରର ଅଫିସରେ ଡି ଡାଇରେକ୍ଟର ଅଛି, ପ୍ରଫେସନରେ ଚାଲିଛି, ସଙ୍ଗୀତ ବି ଚାଲିଛି। ଆଚ୍ଛା, ତେବେ ସଙ୍ଗୀତକୁ ତ କେବେ ବି ଭୁଲି ପାରିବେନି, ଛାଡ଼ି ପାରିବେନି, ଏ ତ ଯିଏ ଭଲ ପାଇଛି ସେ ତ ଜାଣିଛି ବୁଝିଛି। ତେବେ ଆଉ ଗୋଟେ କଥା ଏଠି ମନକୁ ଆସୁଛି ଯେ ଏ ଯୋଉ ଲକଡାଉନ ସଟ୍ଡାଉନ, ଏ ଭିତରେ କେମିତି ଆପଣଙ୍କର ସମୟ କଟୁଥିଲା? କାହିଁକି ନା କରୋନା ତ ବହୁତ କିଛି ବଦଳାଇ ଦେଇଛି, ଆମକୁ ଅନେକ କଷ୍ଟ ଯନ୍ତ୍ରଣା ଭିତରେ ଆମେ ସମସ୍ତେ ଗତି କରୁଛେ, ଆଉ ଜଣେ କଳାକାରର ଅବସ୍ଥା ତ ବହୁତ ଖରାପରେ ଚାଲିଛି, କାରଣ ସବୁ ଜିନିଷ ଧୀରେ ଧୀରେ ଖୋଲିଗଲାଣି କିନ୍ତୁ ବର୍ତ୍ତମାନ କେଉଁଠି କାର୍ଯ୍ୟକ୍ରମ ନାହିଁ, କିଛି ନାହିଁ, ତେବେ ସେତେବେଳେ ସମୟ କେମିତି କଟୁଥିଲା ସେ ବିଷୟରେ ଟିକେ କହିବେ। ଲକଡାଉନ ସଟ୍ଡାଉନ ସମୟରେ କଳାକାର ମାନେ ଆର୍ଥିକ ସମସ୍ୟା ସମସ୍ତଙ୍କର ରହିଛି, ଯୋଉଠି ଦେଶର ଆର୍ଥିକ ସମସ୍ୟା, ଦେଶର ଅର୍ଥନୀତିର ମାନଦଣ୍ଡ ଯୋଉଠି ଭୁଲି ଯାଉଛି, ଜଣେ ବ୍ୟକ୍ତି ବିଶେଷର ନିଶ୍ଚିତ ଭାବରେ ପ୍ରଭାବିତ ହବ। ସେଇଟାକୁ ବାଦ ଦେଲା ପରେ ଲକଡାଉନ ସଟ୍ଡାଉନ ମୁଁ ଆଖି ଖୋଲି ଦେଇଛି, କାରଣ ମତେ ଏତେ ଗୁଡ଼େ ସମୟ ମିଳିଲା, ମୁଁ ରେକର୍ଡିଂ ନିଜେ ଶିଖିଲି, ନିଜେ ଏଡିଟିଂ ଶିଖିଲି, ନିଜେ ଗୀତ ମାନେ ଲେଖିଲି, ଆରି ଭିତରେ ଛୋଟ ଛୋଟ ପିଲାମାନଙ୍କୁ ସୁଯୋଗ ଦେଲି, ମତେ ବହୁତ ଧନ୍ୟବାଦ ଦେବି ଏଥିପାଇଁ, ଯୋଉଠି ମତେ ଓଡ଼ିଶାର ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ ସେ ମତେ ବହୁତ ହେଲ୍ପ କରିଛନ୍ତି, ମତେ ସିଷ୍ଟମ ବିଷୟରେ କହିଛନ୍ତି, ସିଷ୍ଟମ ବିଷୟରେ କେମିତି ହବ, କେମିତି ନେଇ ଆଣି ସେ ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ବର୍ତ୍ତମାନ ସୁଦ୍ଧା ମୁଁ ସେଥିରେ ଅଛନ୍ତି, ପ୍ରତିଦିନ ଦୈନନ୍ଦିନ ସଂସ୍କରଣରେ ତାଙ୍କର ସହିତ ମୋର ଯୋଗାଯୋଗ ରହିଛି, ଏବଂ ତାଙ୍କରି ଆଶୀର୍ବାଦରେ ଡିଏମ୍ ମ୍ୟୁଜିକ ର କିଛି କିଛି କଳାକାର ମାନେ ଉପକୃତ ହଉଛନ୍ତି। ଆଉ ସଟ୍ଡାଉନ ମତେ ଏତିକି ସୁଯୋଗ ଦେଇଛି ଯେ ମୁଁ କିଛି ଆଉ ଗୋଟେ ପାଦ ସଙ୍ଗୀତ କ୍ଷେତ୍ରରେ ଆଗକୁ ଯିବା ପାଇଁ ମତେ ସାହସ ଆଉ ଦକ୍ଷତା ନିଶ୍ଚିତ ଭାବେ ବଢାଇଛି ଦେଇଛି। ତାମାନେ ଲକଡାଉନ ସଟ୍ଡାଉନ ଅନେକ ଲୋକଙ୍କୁ ବହୁତ କିଛି ଶିଖେଇଛି, କିନ୍ତୁ ଆଗକୁ ଆସୁଛି ଆମର ପାର୍ବଣର ଋତୁ, ଆଉ ଏହି ସମୟରେ ଆମେ ଅନେକ କାର୍ଯ୍ୟକ୍ରମ କରିଥାଉ କଳାକାରମାନେ, କିନ୍ତୁ ବର୍ତ୍ତମାନ ତ ଯାହା ଗାଇଡ଼ଲାଇନ୍ ରହିଛି ସରକାରଙ୍କର ସେ ମଧ୍ୟରେ କାର୍ଯ୍ୟକ୍ରମ ତ କିଛି ହେଇପାରିବନି, ତଥାପି ସେ ସମୟକୁ ଆପଣ କେତେ ମିସ୍ କରୁଛନ୍ତି ଆଉ କେତେ ଖୋଜୁଛନ୍ତି ସେ ସମୟକୁ ଟିକେ? ସେ ସମୟ ବହୁତ ମିସ୍ କରୁଛୁ, ବହୁତ ମିସ୍ କରିଛୁ ଆଉ କରୁଛୁ ମଧ୍ୟ। ଯେଉଁ କଳାକାରଟି ଏଠି କହିବା ପାଇଁ ମୁଁ ସାନ ଭାଇ ଚାହେଁ, ଯେଉଁ କଳାକାର ମଞ୍ଚକୁ ନେଇ
ତାଙ୍କ ନିଜର ଗୁଜୁରାଣ ମେଣ୍ଟାନ୍ତି ସେମାନଙ୍କ ପାଇଁ ଗୋଟେ ଦୁର୍ଦ୍ଦିନର ସମୟ ନିହାତି ନିହାତି ଆଜି ସରକାରଙ୍କୁ ଯଦି ସରକାର ଶୁଣିପାରୁଥିବେ ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି ଯେ କଳାକାର ମାନେ ଏ ସୋସାଇଟି ସବୁବେଳେ ନୂତନ ଦିଗ୍ଦର୍ଶନ ଦେଇଛନ୍ତି ନିହାତି ମନୋରଞ୍ଜନ ଦେଇଛନ୍ତି କଳାକାର ମାନଙ୍କୁ ଅଣଦେଖା ନ କରି ସେମାନଙ୍କ ପାଇଁ କିଛି ଗୋଟେ ସୁବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କ ପାଇଁ ସେଇ ଗାଇଡଲାଇନ ହୁଅ ନା କାହିଁକି ତାଙ୍କୁ ଖୋଲି ଦିଆଯାଉ ଆଉ ସେଇ ଗାଇଡଲାଇନ ଭିତରେ ପ୍ରୋଗ୍ରାମ ହଉ ଚାଲୁ ଯେଉଁମାନେ ହିଁ କଳାକୁ ନେଇକି ବଞ୍ଚିଛନ୍ତି ସେମାନଙ୍କ ଗୁଜୁରାଣ ମେଣ୍ଟାନ୍ତି ନିହାତି ସମସ୍ତଙ୍କର ଏ ଭାବନା ରହିବ ଏ ପ୍ରାର୍ଥନା ରହିବ ଆଚ୍ଛା କେତେ ସଚେତନ ଅଛନ୍ତି କରୋନାକୁ ନେଇ ନିଶ୍ଚିତ ଭାବରେ ସଚେତନ ବାର୍ତ୍ତା ମୁଁ ଦେଇଛି ଲକଡାଉନ ଭିତରେ ଫେସବୁକ୍ ମାଧ୍ୟମରେ ଗାଇଛି ଗୀତ ଯେ ଆମ ଘର ଆଡେ ଇଚ୍ଛା ମୋର ହଉଛି ତମ ଘର ଆଡେ ବୁଲି ଯାଆନ୍ତି ଆଚ୍ଛା କରିକି ମତେ ମୋର ମିଡିଆ ମାନେ ସବୁ ଘେରିଗଲେ ଆଉ ସେ ଗୀତକୁ ବି ସାଙ୍ଗେ ସାଙ୍ଗେ ଛାଡିଲେ ୟୁଟ୍ୟୁବରେ ତାଙ୍କର ଭିୟୁଜ କେତେ କେତେ କଣ ହେଇଗଲା ଆଚ୍ଛା ସଚେତନ ବାର୍ତ୍ତା ଦେଲେ ପୂର୍ଣ୍ଣଚନ୍ଦ୍ର ଦାସ ଆଚ୍ଛା ତାହେଲେ ଶୁଣିବୁ ନିହାତି ସେ ଗୀତ ଟିକେ ମନେ ଥିବ ଇଚ୍ଛା ମୋ ହଉଛି ତମ ଘର ଆଡେ ବୁଲି ଯାଆନ୍ତି ଇଚ୍ଛା ମୋ ହଉଛି ତମ ଘର ଆଡେ ବୁଲି ଯାଆନ୍ତି ସୁଖ ଦୁଃଖ ପଦେ ତୁମ ସାଥି ବନ୍ଧୁ କଥା ହୁଅନ୍ତି କି ଆସିଲା ଏ ବେଳ କି ଆସିଲା ଏ କାଳ ହେଲେ ସମୟ ଯାଉନି ଅନୁମତି ଇଚ୍ଛା ମୋ ହଉଛି ତମ ଘର ଆଡେ ବୁଲି ଯାଆନ୍ତି ଲିରିକ୍ସ ଟିକେ ଭୁଲି ଯାଇଛି ମୁଁ ନିହାତି ଭାବରେ ସମସ୍ତଙ୍କ ଇଚ୍ଛା ତ ହଉଛି ବୁଲିଯିବା ପାଇଁ କାହିଁକି ନା ବହୁତ ଦିନ ହେଲା ସମସ୍ତେ ବନ୍ଦ ଭିତରେ ଥିଲେ ଏବେ ବୁଲାବୁଲି କରୁଛନ୍ତି କିନ୍ତୁ ସମସ୍ତଙ୍କୁ ସେଇ ଗୋଟିଏ କଥା ସମସ୍ତେ ମାସ୍କ ପିନ୍ଧିବା ଯାହା ବି ରହିଛି ଗାଇଡଲାଇନ ସରକାରଙ୍କର ତାଙ୍କୁ ଠିକ ଭାବରେ ମାନିବା ଆପଣ କଣ ସେ ବାର୍ତ୍ତା ଦେବେ ଆମର ସବୁ ଶ୍ରୋତାବନ୍ଧୁମାନଙ୍କୁ ସମସ୍ତେ ସୁରକ୍ଷିତ ରହିବା ଜୀବନ ରହିଲେ ଜୀବିକା ନିଶ୍ଚିତ ଭାବରେ ଆସିବ ତେଣୁ ସମସ୍ତେ ଯେମିତି ସରକାରଙ୍କର ଗାଇଡଲାଇନ ରହିଛି ମାସ୍କ ପିନ୍ଧିବା ଦୂରତା ମେଣ୍ଟେନ କରିବା ଏବଂ ଆଜିକାଲି ମୁଁ ଦେଖୁଛି ଯୋଉ ଗାଇଡଲାଇନ ସବୁ ସରକାରଙ୍କର ରହିଛି ବିବାହ ବ୍ରତ ଘର ଏସବୁ ଗାଇଡଲାଇନରେ କୁ ବି ଲୋକମାନେ ଗାଁ ଗହଳି ମାନଙ୍କରେ ମାନୁନାହାନ୍ତି ଯାହାଫଳରେ କି ସହରରୁ ଗ୍ରାମାଞ୍ଚଳରେ ବେଶୀ ପ୍ରଭାବିତ ପରବର୍ତ୍ତୀ ସମୟରେ ଦେଖାଗଲା କିନ୍ତୁ ଏସବୁ ଜିନିଷ ଯଦି ଆମେ ମାନିବା ଏବଂ ନିଶ୍ଚିତ ଭାବରେ କରୋନା ଆମଠୁ ହାରିବ କରୋନା ତ ହାରିଛି କହିଲେ ଚଳେ କିନ୍ତୁ ଆହୁରି ଆମେ ସଚେତନ ହବା ଯେହେତୁ ଲହର ପରେ ଲହର ଆସୁଛି ପ୍ରଥମ ଲହର ହେଲା ଦ୍ୱିତୀୟ ଲହର ତୃତୀୟ ଲହର ଛୋଟ ପିଲାମାନଙ୍କୁ ହବ ତେଣୁକରି ଆମେ ସଚେତନ ହେଲେ ନିଶ୍ଚିତ ଭାବରେ କରୋନାକୁ ଆମେ ଜିତିପାରିବା ମାସ୍କ ପିନ୍ଧିବା ହାତ ଧୋଇବା ଏକଦମ କଥା ଆମେ ସଚେତନ ରହିଲେ କରୋନାକୁ ହରାଇ ପାରିବା ତେବେ ଭାଇ ଆପଣଙ୍କ ତ ସଙ୍ଗୀତ ଯାତ୍ରା ଚାଲିଛି ଆଗକୁ ଆଗକୁ ତେବେ ଆଗକୁ ପୁଣି ଆଉ ସ୍ୱପ୍ନ କଣ ଅଛି ପୁରା କରିବା ପାଇଁ କଣ ଭାବିଛନ୍ତି ଆଗକୁ ବହୁତ ଗୀତ ଗାଇବାର ସ୍ୱପ୍ନ ଅଛି ଲେଖିବାର ସ୍ୱପ୍ନ ଅଛି ସ୍ୱର କରିବାର ସ୍ୱପ୍ନ ଅଛି ଆଚ୍ଛା ଯଦି ବି ସୁବିଧା ହୁଏ ସିନେମାରେ ଗୀତ ଲେଖିବା ପାଇଁ ଆଚ୍ଛା ଗାଇବା ପାଇଁ ସେ ସୁବିଧା ବି ମୁଁ ନିଶ୍ଚିତ ଭାବରେ ମାନେ ହାସଲ କରିବି ଆଚ୍ଛା ରହିଛି ଆରି ଭିତରେ ବଞ୍ଚିଛି ସ୍ୱପ୍ନ ଏଇଆ ଏଇ ସ୍ୱପ୍ନ ଭିତରେ କରୋନା କରୋନା ଭିତରେ ସ୍ୱପ୍ନ ତାରି ଭିତରେ ଜୀବନ ଜୀବନ ତା ଭିତରେ ଜୀବିକା ଏଇ ଫେଣ୍ଟା ଫେଣ୍ଟି ହେଲା ପରେ କେମିତି କେମିତି ଗୋଟେ ଜୀବନଟା ବଦଳି ଯାଇଛି ମାନେ କେମିତି କେମିତି ଜୀବନ ତାର ଗତିପଥ ବଦଳି ଦେଲା ଭଳି ଲାଗୁଛି କିନ୍ତୁ ଏ ସବୁ ଭିତରେ ସଙ୍ଗୀତ ରହିଛି ସଙ୍ଗୀତ ରହିଥିବ ଆପଣଙ୍କର ଭଲ ପାଇବା ରହିଛି ଆମ ସମସ୍ତଙ୍କର ଭଲ ପାଇବା ରହିଛି ଯେ ସଙ୍ଗୀତ ପ୍ରତି ଆମେ ଶୁଣୁଛୁ ତେବେ କାର୍ଯ୍ୟକ୍ରମରୁ ବିଦାୟ ନେବା ଆଗରୁ ଆଉ ଗୋଟେ ବହୁତ ବଢିଆ ଗୀତ ଆମେ ଚାହିଁବୁ ଶୁଣିବୁ ଆପଣଙ୍କଠୁ ତାପରେ ବିଦାୟ ନେବା ଆପଣଙ୍କଠୁ ଏବେ କରୋନା ସମୟରେ ଅନେକ ଗୀତିକାର ସବୁ ନୂଆ ଗୀତିକାର ସବୁ ଘରେ ବସି ସେମାନେ ସଙ୍ଗୀତକୁ ଭଲ ପାଇ ସେମାନେ ଗୀତ ଲେଖିବା ଆରମ୍ଭ କରିଛନ୍ତି ଏବଂ ତାରି ଭିତରେ ଆମ ଅଞ୍ଚଳର ଜଣେ ଲେଡିଜ ମହିଳା ଗୀତିକାର ସିଏ ବି ନିଶ୍ଚିତ ଭାବରେ ସେମାନେ ଗୀତ ଲେଖିଗଲେ କେତେଟା ଅର୍ଚ୍ଚନା ସିଂ ସାମନ୍ତ ଆଉ ଜଣେ ଆଡଭୋକେଟ ଭଲ ଆଡଭୋକେଟ ଏମଏଲଏ କ୍ୟାଣ୍ଡିଡେଟ ଆମର ବିକ୍ରମ ଦାସ ସିଏ ବି ଗୀତ ଲେଖିଛନ୍ତି ଏବେ ଆପଣ ୟୁଟ୍ୟୁବ ମାଧ୍ୟମରେ ଦେଖୁଥିବେ ୟୁଟ୍ୟୁବ ଫେସବୁକରେ ସେଇ ଗୀତରୁ ପଦେ ଗାଉଛି
ଡରେ ତୋ ବିନା କିଏ ସେ ଅଛି ମୋ ସହ ଭଲରେ ଅଛି କି ମନ୍ଦରେ ମୁଁ ଅଛି ଭଲରେ ଅଛି କି ମନ୍ଦରେ ମୁଁ ଅଛି ଥରେ ଦେଖି ଦେଇ ଯା ଥରେ ଦେଖି ଦେଇ ଯା कालिया कालिया बहुत सुंदर बहुत हृदय स्पर्शी सतरे भाई हृदय को छुई गला मत लगुच जो मैंने आपको शुणुंट समस्त को निहाती भल लगे आपको कंठस्वर अति चमत्कार भाव रही आज भी कह ମତେ ବି ବହୁତ କଣ୍ଠସ୍ୱର ଭଲ ଲାଗେ ତାରି ଭିତରେ ଅଲ୍ ଇଣ୍ଡିଆ ରେଡିଓ କଥା ଯେହେତୁ ବହୁତ କଥା ଅଳ୍ପ ସମୟ ଭିତରେ ସ୍ୱଳ୍ପ ସମୟ ଭିତରେ ପଳେଇ ଯାଉଛି ମତେ ଅଭିରାମ ତମ ଭଏସ୍ ବହୁତ ସୁନ୍ଦର ଲାଗେ ବହୁତ ସୁନ୍ଦର ଲାଗେ କରୁଣା ଭାଇ ତ ଏକ୍ସିଲେଣ୍ଟ ମୁଁ ଯଦି କହିବି କରୁଣା ଭାଇ ତାଙ୍କର ପ୍ରଭାବଟା ମାନେ ତାଙ୍କ ଗୀତ ଶୈଳୀଟା ମତେ ବହୁତ ଭଲ ଲାଗେ ଆଉ ମତେ ବି ଭଲ ଲାଗେ ତମ ଗୀତ ଯୋଉଠୁ ବାଜେ କରୁଣା ଭାଇଙ୍କ ଗୀତ ଯୋଉଠୁ ବାଜେ ସଙ୍ଗୀତ ସେଇମାନଙ୍କୁ ଦେଖିକି ଅନୁପ୍ରାଣିତ ନିଶ୍ଚିତ ଭାବରେ ହେଇଛି ଆଜି ମୁଁ ବି ଟିକେ ଅନୁରୋଧ କରିବି କେବଳ ରୁମକୁ ଯିବା ନା କେବଳ ଗୋଟିଏ ନିଶ୍ଚିତ ଆରେ ବାଉଁଶ ପତର ସରୁ ସରୁକା ରୁମୁ ଝୁମୁ ଛାଇ ହୋ ହୋ ନଚେଇ ଦଉଛି କାଳିଆ କାନୁ ବଇଁଶୀ ବଜେଇ ଆରେ ପାଉଁଶ ପତର ସରୁ ସରୁକା ରୁମୁ ଝୁମୁ ଯାଇ ହୋ ହୋ ନଚେଇ ଦଉଛି କାଳିଆ କାନୁ ବଇଁଶୀ ବଜେଇ ସିଏ ରସିକିଆ ପିଲା ସିଏ ନୀତି କରେ ପାଲା ରାଧା ପାଇଁ ପାଗଳ ହୋଇ ଆରେ ପାଉଁଶ ପତର ସରୁ ସରୁକା ରୁମୁ ଝୁମୁ ଯାଇ ଆପଣଙ୍କ ମନର କଥା ଆପଣଙ୍କ ହୃଦୟର କଥା ଆପଣଙ୍କ ସଙ୍ଗୀତ ଜୀବନର କଥା ସେୟାର କଲେ ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ